ଉଚିତ ପାରିଶ୍ରମିକ ଦେଇନି? ସେଇଟା କ'ଣ ମୁଁ କେବେ ଅସ୍ୱୀକାର କରିପାରିବି ସାର୍? ହେଲେ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ତାକୁ ଆଣିବା ପାଇଁ ଏଠି ବହୁତ ଚେଷ୍ଟା କରିଥିଲି ଆଉ ସଫଳ ମଧ୍ୟ ହୋଇଥିଲି। ହେଲେ ଶେଷ ମୁହୂର୍ତ୍ତରେ ଏମିତି ଗୋଟେ ଘଟଣା ଘଟିଯିବ ମୁଁ କଳ୍ପନା ବି କରିନଥିଲି। ଖାଲି ଧରା ପଡ଼ିଯିବ ଭୟରେ ମୁଁ ସେଠି ଚାଲି ଆସିଲି। ତା ନହେଲେ ସେ ଦି ଭାଇ ମୋତେ ମାରି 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 ଦେଇଥାନ୍ତେ। ଆଉ ମୁଁ ତତେ ବଞ୍ଚିବାକୁ ଦେଲି, ତୁ କେମିତି ଭାବିପାରିବେ? ଏଇ ମୁହୂର୍ତ୍ତରେ ଶଳାକୁ ସୁଟ୍ କର। ଠିକ ଅଛି, ତତେ ମୁଁ ଆଉ ଗୋଟାଏ ସୁଯୋଗ ଦେଲି। ଗୋଟାଏ ସୁଯୋଗ ମାନେ ତତେ ଯେତେ ଥର ସୁଯୋଗ ଦେଲେ ବି ରେଜଲ୍ଟ ସେଇ ଗୋଟାଏ। ବୁଝିଲୁ ନା କିଛି ବୁଝିପାରିଲୁ? କେମିତି ସେ ବର୍ଷା ମୋ ପାଖକୁ ଆସିବ ସେ ଚିନ୍ତା ତୋର କରିବା ନିହାତି ଦରକାର। ତୁ ହଉଛୁ ଗୋଟେ ନିହାତି ଅପଦାର୍ଥ, ତୋତେ କେବେ ଛାଡ଼ିବିନି ବେଶଳା ଆରାମ ଜାଗା। ଗୋଟେ ସୁଯୋଗ ଦିଅନ୍ତୁ ସାର୍, ମୁଁ ତାକୁ ଯେମିତି ହେଲେ ଆପଣଙ୍କ ପାଖରେ ନେଇ ପହଞ୍ଚେଇଦେବି। ଠିକ ଅଛି। ମାଲଟା କ'ଣ ଏଇ ସହରର ଆଉ କୋଉଠି? ଏଇ ସହରର। ଆରେ ଭୋକିଲା ବାଘ ପରି ମୁଁ ତାକୁ ଚାହିଁ ବସିଛି ଆଉ ତୁ ଫେରୁଛୁ ଖାଲି ଖାଲି। ଆରେ କେମିତି ମୋ ପେଟ ପୁରିବେ? ଆରେ କେମିତି ମୋ ପେଟ କରିବ ସେ କଥାଟା ମତେ କହ। ତୁ କଣ ଜାଣିପାରୁନୁ ବର୍ଷା ପାଇଁ ମୁଁ ପାଗଳ ବୋଲି? ହଁ, ବର୍ଷା କେମିତି ଆସି ମୋ ପାଖରେ ପହଞ୍ଚିବ ସେଇଟା ମୋର ଜାଣିବା ନିହାତି ଦରକାର। ଆଉ କୋଉ ମୁହୂର୍ତ୍ତରେ ପହଞ୍ଚିବ ସେଇଟା ତୁ ମତେ କହ। କଥା ଦଉଛି ସାର୍, ଆପଣଙ୍କୁ ଯେମିତି ହେଲେ ଗୋଟେ ସୁନ୍ଦର ସଜା ଫୁଲ ଆଣିଦେବି। ସେମିତି କଥା କହି ତୁ ମୋ ସହିତ ଚାଲବାଜ ଖେଳ କରୁଛୁ। ଟଙ୍କା ମତେ ରିଟର୍ନ କରିଦେ, ତୁ ତୋ ପାଟରେ ଚାଲିଯା। ଏତେ ଗୁଡ଼େ ଟଙ୍କା ମୁଁ ଏବେ ଆଣିବି କୋଉଠୁ ସାର୍? ଆବେ ମଦ ପି ଟଙ୍କା ଉଡ଼ିଲା ବେଳେ ସେ କଥା ତୋର ଚିନ୍ତା କରିବା ଉଚିତ ଥିଲା। ସବ ଚୁପଚାପ ଯାଇ ଘରେ ବସି ପଡୁଛୁ, ତୋ ପାଖକୁ ମୋତେ ଲୋକ ପଠେଇବାକୁ ପଡିଲା। ସରି ସାର୍, ଏମିତି ଭୁଲ କେବେ ହବନି। ଠିକ ଅଛି, ଗୋଟେ କାମ କର। ବର୍ଷା କୋଉଠି ଅଛି ବର୍ତ୍ତମାନ ତା ଠିକଣା ଜାଣିଛୁ ନା ଜାଣିନୁ? ଜାଣିଛି ସାର୍। ଆରେ ଏଇ ସହର ଭିତରେ ସେ ଫୁଲଟା ଅଛି ନା ବାହାରେ କୋଉଠି ଅଛି? ଟାଉନ ଭିତରେ ଅଛି। ଠିକ ଅଛି, ଶୁଣ, 50,000 ଟଙ୍କା ନେଇଯା ଆଉ କାମଟା କରିଦେ। ଶୁଣ, ମୋ କାମ ଯେମିତି ଖିଲାପ କରିବୁନି। ମୋ କାମରେ ଖିଲାପ କଲେ ତୋ ପଛରେ ଶିକାରୀ କୁକୁର ଲଗେଇଦେବି, ଝୁଳି ଝୁଳି